ଏତେ ସାରା ଆୟୁର୍ବେଦିକ, ଏଲୋପାଥିକ ମେଡ଼ିସିନ ଖାଇଲା ପରେ ମଧ୍ୟ ଯେତେବେଳେ ଗୋଟେ ଭିଟିଲିଗୋ ଭଲ ହେଉନାହିଁ, କେତେ ଅସହାୟ ଫିଲ୍ କରୁଥିବେ ସେ। ତ ଏଇ ପ୍ରକାରର ଗୋଟେ ଅସହାୟ ପିତା ଜଣେ ମୋ ପାଖକୁ ଆସିଥିଲେ। ତାଙ୍କ ପୁଅର ମଥାରେ ଗୋଟେ ଏତେ ବଡ଼ ପ୍ୟାଚ୍ ଅଛି, ଲିକ୍ୱିଡର୍ମାର ଥିଲା। ମୋ ପାଖକୁ ଜଷ୍ଟ ଇନକ୍ୱାରି କରିବାକୁ ଆସିଥିଲେ ଯେ ଏଇଟା ସାର୍ ଭଲ ହେଇପାରିବ କି ନାହିଁ। ଏବଂ ମୁଁ ତାଙ୍କୁ ଦେଢ଼ ମାସ ହେଲା ଟ୍ରିଟମେଣ୍ଟ କରୁଛି। ଏଇ ଦେଢ଼ ମାସ ଭିତରେ ତାଙ୍କର ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି, ମାତ୍ର ଦେଢ଼ ମାସ ଭିତରେ, ଆପଣ ଦେଖନ୍ତୁ। ଯୋଉଟା ମତେ ଦେଖେଇଲା ଫଟୋଟା ପୁଅର ଆଜିର। ଆଜିର। ଆମର ମେଡିସିନ କେତେ ଦିନ ହେଲାଣି? 16/4ରୁ ଷ୍ଟାର୍ଟ ହେଇଥିଲା। ତାର ପୁରା ଧଳାଟେ, ବଡଟେ ଥିଲା। ଏଇ ମୁଣ୍ଡରେ? ହଁ। ମୁଣ୍ଡରେ ତ କେଡ଼େ ବଡ଼ଟେ ଥିଲା? ବଡଟେ ଥିଲା ପୁରା ମୁଣ୍ଡାଟି। ବଡ଼ଟେ ଥିଲା। ଏବେ ଆମର 16/4ରୁ ବର୍ତ୍ତମାନ ହଉଛି ଧର ଦେଢ଼ ମାସ ହେଇଛି। ଆଚ୍ଛା। ଦେଢ଼ ମାସ ଛୋଟ ହେଇଯାଇଛି। କେତେ କମିଛି? ଅଧା ଅଧି କମିଛି? ଆଉ ବହୁତ କମିଯାଇଛି। ଅଧା, ଅଧା କମିଯାଇଛି। ହୁଁ?